କଥା ହେଲା ସେମାନେ ମୁଁ ଯେଉଁ ଉଠେଇଲି ଯେ 5T ବିଷୟରେ 5T ସେମାନେ କହିଲେ 5T ଗୋଟେ ବିଚାରଧାରା ବିଚାରଧାରା ଗୋଟେ ଅଦୃଶ୍ୟମାନ ଜିନିଷ ଯେମିତି ଗାନ୍ଧିଆନ୍ ସୋସିଆଲିଜମ୍ ହେଲା କି ଏକାତ୍ମ ମାନବବାଦ ହେଲା କି କାର୍ଲ ମାର୍କ୍ସଙ୍କ ଥିଓରି ହେଲା ଏଇଟା ଗୋଟେ କୁହାଯାଏ ଏଇଟା ଆଦର୍ଶ କଥା ଏ ଆଦର୍ଶ କାହାକୁ ନିୟନ୍ତ୍ରିତ କରେନି ଏଠାରେ 5T ସଚିବ ଯେଉଁ ଗୋଟେ ପଦପୀ କହେ ସଚିବ ପଦ ଚିନ୍ତାଧାରାର ପଦପୀ ନଥାଏ ଚିନ୍ତାଧାରାର ପଦପୀ ନଥାଏ ଯେଉଁ ସଚିବ ଆଇଲା ସେ ସବୁ ବିଭାଗର ମାଲିକ ହେଇଛନ୍ତି ମାଲିକ ହେଲେ ଯଦି ସରକାର ତାକୁ ଗୋଟେ ଅର୍ଡ଼ର କଲେ କିଛି ନାହିଁ ସେ ତ ଯେମିତି ଏକ୍ଜିକ୍ୟୁଟିଭ ଲେଜିସ୍ଲେଟିଭ ପାଖରେ ଉତ୍ତରଦାୟୀ ଏ ଦୁଇ ଜଣ ଯାକ ଜୁଡ଼ିସିଆରି ପାଖରେ ଉତ୍ତରଦାୟୀ ସେମିତି ଗୋଟିଏ ଲୋକ ଉତ୍ତରଦାୟୀ ହେବ ନାହିଁ ସେ ସବୁଥିରୁ ସର୍ବୋଚ୍ଚ ହେବ ଯେ ସେ ଗଣତନ୍ତ୍ରରେ କାହା ପ୍ରତି ଉତ୍ତରଦାୟୀ ହେବ ନାହିଁ ଏଇଟା ତ ବଡ଼ ବିଚିତ୍ର ବ୍ୟବସ୍ଥା ତା ପାଇଁ ମନ୍ତ୍ରୀ କିଏ ତା ପାଇଁ କିଏ କହିବେ ଏଇ କଥାଟା ମୁଁ ଜାଣିବାର ଲାଗି ଚାହିଁଲି ଯେ ସେଟା ତାଙ୍କର କାର୍ଯ୍ୟ ପାଇଁ କିଏ ଉତ୍ତର ଏବଂ ତ ତାଙ୍କର ତ କୌଣସି ଉତ୍ତର ନାହିଁ ଆଜି ତ ଅମର ବାବୁ ତାକୁ କହିଲେ କି ବାରମ୍ବାର ଆଲୋଚନା କରିବା କଥା ନୁହେଁ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ନ ପାଇବା ପର୍ଯ୍ୟନ୍ତ ତ ଆଲୋଚନା ହେବ ଆଜି ନବ ଯେଉଁ 5T କହୁଛନ୍ତି ସମୟ ଅନୁବର୍ତ୍ତିତା କହୁଛନ୍ତି 45 ଦିନ ହେଲାଣି ଗୋଟେ ମର୍ଡ଼ର ହେଇଗଲାଣି ସମୟ ଅନୁବର୍ତ୍ତିତା କଥା କହୁଛ 45 ଦିନ ଗୋଟେ ମର୍ଡ଼ର ତ ତାର ଉତ୍ତର ତ ଦେବାକୁ ପଡ଼ିବ ନା 5T ଯେଉଁ କହୁଛ 15,000 ଷ୍ଟୁଡେଣ୍ଟ ପରୀକ୍ଷା ଦେଇପାରିଲେନି ତାର ଉତ୍ତର ଦେବ ନାହିଁ ଆମକୁ କ'ଣ ପାଇଁ ଉତ୍ତର ପରୀକ୍ଷା ଦେଇପାରିଲେ ନାହିଁ ଡ୍ରପ୍ ଆଉଟ୍ରେ ଓଡ଼ିଶା 1 ନମ୍ବର ତାର ଉତ୍ତର ଆମକୁ କେହି ଦେବେ ନାହିଁ 5T ଯଦି ଗୋଟେ ଭୂତ ହେଇଥିବ ତାହେଲେ ମୋତେ ଭୂତ ଧରିବ ସେମାନେ ତ କହୁଛନ୍ତି 5T ଗୋଟେ ଚିନ୍ତାଧାରା ଭୂତ ତ କହୁନାହାନ୍ତି ଯଦି ଭୂତ ଥିଲେ ସିନା ଧରିଥାନ୍ତି ତାଙ୍କୁ ଭୂତ ଧରିଛି ସେଇପାଇଁ 5T ନାଁ କହିଦେଲେ ସେମାନେ ଚେଇ ଯାଉଛନ୍ତି ଦେଖନ୍ତୁ ସାମ୍ବିଧାନିକ ବ୍ୟବସ୍ଥାରେ 5T ବୋଲି ଗୋଟେ ଶବ୍ଦ ନାହିଁ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ ଆୟୁକ୍ତ ଏ ପଦବୀ ଅଛି ଏମାନେ ହେଲେ ସବୁ ଡିପାର୍ଟମେଣ୍ଟକୁ କୋଡିନେଟ୍ କରିପାରିବେ ମୁଖ୍ୟ ଶାସନ ସଚିବ ସବୁ କ୍ୟାବିନେଟ୍ର ସେକ୍ରେଟାରୀ ହିସାବରେ ଏବଂ ଅନ୍ୟାନ୍ୟ ସବୁ ବିଭାଗର ସେ ଉର୍ଦ୍ଧ୍ୱରେ ସେ କରିପାରିବେ କିନ୍ତୁ ଆଉ ଏକ ପଦବୀ ସୃଷ୍ଟି କରିଦେବେ ଆପଣ ତାହେଲେ କନଫ୍ୟୁଜନ୍ କ୍ରିଏଟ୍ ହେବ ନାହିଁ କିଏ କରିବ ଡେଭଲପମେଣ୍ଟ କମିଶନର କରିବେ କି ଚିଫ୍ ସେକ୍ରେଟାରୀ କରିବେ କିଏ କରିବ ଗୋଟିଏ କାମ କିଏ କରିବ ତ ଏଇଟା ଗୋଟେ ବିଚିତ୍ର ପ୍ରଶାସନିକ ବ୍ୟବସ୍ଥା ସାର୍ ଆପଣ ଲଗାତାର ଧରିକି ଯେଉଁ 5T ଉପରେ କ୍ୱେଶ୍ଚନ୍ କରୁଛନ୍ତି ଏବଂ ସରକାର ସେପଟେ କହୁଛନ୍ତି ଏଇଟା ଗୋଟେ ଚିନ୍ତାଧାରା ଗୋଟେ ଆପଣ ଯୋଉ କଥା ଆଡ୍ୟୁଜ୍ କଲେ ୟା ପରେ ବି ସାର୍ ଗୋଟେ କନ୍କ୍ଲୁଜନ୍ କିଛି ଗୋଟେ ପହଞ୍ଚି ପାରିବ ଆମେ ବି ଡାଉଟ୍ ରହୁଛୁ ୟା ପରେ କ'ଣ ମାନେ ଆପଣ କହୁଛନ୍ତି ଏଇଟା ଗୋଟେ ଡିପାର୍ଟମେଣ୍ଟ ନାହିଁ ଇଏ ନାହିଁ ମୁଁ କହୁ ନାହିଁ ସେମାନେ କହୁଛନ୍ତି ସାର୍ ଆଗକୁ ଚିଠି କିଛି ଲେଖିବେ କି କାହାର ଦୃଷ୍ଟି ଆକର୍ଷଣ କରିବେ କି ୟା ଉପରେ ଅଧିକ ସ୍ପଷ୍ଟତା ମୁଁ ସରକାରଙ୍କ ପାଖରୁ ଦାବି କରିବି ଦାବି କରିବା ପର୍ଯ୍ୟନ୍ତ ରହିଛି ଯେଉଁଦିନ ସାଧାରଣ ପ୍ରଶାସନ ଉପରେ ଚର୍ଚ୍ଚା ହେବ ଏ ବିଷୟରେ ପୁନର୍ବାର ଆମେ ଉଠିବୁ ଧନ୍ୟବାଦ